ତାରାଙ୍କ ସହ କାମ କରି ମୋତେ ବେଶ୍ ଖୁସି ଲାଗିଥିଲା, ଏହା କହିଥିଲେ ଦିଶା ପଟାନୀ। ଏହାକୁ ନେଇ ଅର୍ଜୁନ କପୁର କହିଥିଲେ, ଆଉ ଆମ ସହ କାମ କରି ଭଲ ଲାଗିନଥିଲା କି? ଆମେ କହୁଛୁ ଏକ ବିଲିୟନ ରିଟର୍ଣ୍ଣସ୍ ମୁଭିର ଷ୍ଟାର ଆକ୍ଟରମାନଙ୍କ କଥା। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏକ ବିଲିୟନ ରିଟର୍ଣ୍ଣସ୍। ଆକ୍ସନ୍ ଥ୍ରୀଲରକୁ ନେଇ ହୋଇଥିବା ଏହି ମୁଭିର ଟ୍ରେଲର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ତେବେ ଏହି ମୁଭିର ପ୍ରମୋସନ ପାଇଁ ରାଜସ୍ଥାନ ଜୟପୁରରେ ଅନୁଷ୍ଠିତ ଷ୍ଟାରକାଷ୍ଟ ପ୍ରେସ୍ କନ୍ଫରେନ୍ସକୁ ଆସିଛନ୍ତି ଅର୍ଜୁନ କପୁର, ଦିଶା ପଟାନୀ, ତାରା ସୁତାରିଆ ଏବଂ ଜନ୍ ଆବ୍ରାହମ। ଏହି ଚାରିଜଣ ଏକ ବିଲିୟନ ରିଟର୍ଣ୍ଣସ୍ର ମୁଖ୍ୟ ଭୂମିକାରେ ଅଛନ୍ତି। ଏହି ଫିଲ୍ମଟି 29 ଜୁଲାଇରେ ରିଲିଜ୍ ହେବାକୁ ଯାଉଛି। ଏହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଏହି ସିନେ ଆକ୍ଟରମାନେ। ଏହି କନ୍ଫରେନ୍ସରେ ସେମାନଙ୍କୁ ଖୁବ୍ ସୁନ୍ଦର ଭାବରେ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଇଥିଲା। ଫିଲ୍ମକୁ ନେଇ ଅର୍ଜୁନ କପୁର କହିଛନ୍ତି, ସେ ଫିଲ୍ମକୁ ନେଇ ବେଶ୍ ଖୁସି ଅଛନ୍ତି। ସେ ଏଥିରେ ଗୌତମ ଭୂମିକାରେ ଅଭିନୟ କରିଛନ୍ତି, ପ୍ରଥମ ଥର ଜନ୍ଙ୍କ ସହ ସେ କାମ କରିଛନ୍ତି। ଏହାର ଆକ୍ସନ୍ ସିନ୍ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ। ଫିଲ୍ମକୁ ନେଇ ଦିଶା କହିଛନ୍ତି, ତାଙ୍କୁ ପ୍ରଥମ ଥର ତାରାଙ୍କ ସହ କାମ କରି ବେଶ୍ ଭଲ ଲାଗିଥିଲା। ଏହାକୁ ନେଇ ଅର୍ଜୁନ କପୁର କହିଛନ୍ତି, ଆଉ ଆମ ସହ କାମ କରି ଭଲ ଲାଗିନଥିଲା କି? ଉତ୍ତରରେ ଦିଶା କହିଥିଲେ କି ସ୍ପେସିଆଲି ତାରାଙ୍କ ସହ କାମ କରି ତାଙ୍କୁ ଖୁବ୍ ଭଲ ଲାଗିଥିଲା। ଏଥିସହ ଜନ୍ ମଧ୍ୟ ଫିଲ୍ମକୁ ନେଇ ନିଜ ମତ ରଖିଥିଲେ। ସେ କହିଥିଲେ କି ସବୁ ଫିଲ୍ମରେ ମୁଖ୍ୟ ଆକର୍ଷଣ ଥାଏ ଆକ୍ସନ୍, ଯାହା ଏହି ଫିଲ୍ମରେ ଭରପୁର ଭାବରେ ଦେଖିବାକୁ ମିଳିଛି। ଏଥିସହ ସେ ଅର୍ଜୁନଙ୍କ ଦମଦାର ଆକ୍ସନ୍କୁ ନେଇ ମଧ୍ୟ ପ୍ରଶଂସା କରିଛନ୍ତି। ସେହିପରି ତାରା ସୁତାରିଆ ମଧ୍ୟ ଫିଲ୍ମକୁ ନେଇ ନିଜ ଏକ୍ସପିରିଏନ୍ସ ସେୟାର କରିଛନ୍ତି। ଫିଲ୍ମକୁ ନେଇ ଏହି ଷ୍ଟାରମାନଙ୍କ ଫ୍ୟାନ୍ମାନେ ତାଙ୍କୁ ବହୁତ ପ୍ରଶ୍ନ ପଚାରିଥିଲେ। ଷ୍ଟାରମାନେ ମଧ୍ୟ ସବୁ ପ୍ରଶ୍ନର ଉତ୍ତର ରଖିଥିଲେ। ଏଥିସହ କିଛି ଫ୍ୟାନ୍ମାନେ ତାଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ। ତେବେ ଏହି ଫିଲ୍ମର ଅସଲ ଭିଲିଆନ୍ କିଏ, ତାହା ଫିଲ୍ମ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ।